ସାଙ୍ଗ ଗୋଟେ ପ୍ରଶ୍ନ ପଚାରୁଛି ଉତ୍ତର ଦେଲୁ। ଗୋଟେ ଭାଇ ଥିଲେ ବାପକୁ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା, ବାପା ମରିଗଲା କିନ୍ତୁ ପୁଅ ଇଞ୍ଜର୍ଡ ହେଇଥିଲା। ତାକୁ ଲୋକମାନେ ମେଡିକାଲ ନେଇ ଗଲେ, କିନ୍ତୁ ଯଦି ଡକ୍ଟର କହିଲା ମୁଁ ଅପରେସନ କରିପାରିବିନି କାହିଁକି ନା ସେ ମୋ ପୁଅ। ଏବେ କହ ଏଇଟା କେମିତି ସମ୍ଭବ ହେଲା? କହିପାରିବନି କାହିଁକି ନା ସେ ଡକ୍ଟର ତା ବୋଉ। ऐसे बेकारिया प्रश्न मत बताना जो तुम साडे पाणीपाग केमती अछि कहना रे सांग, केतବେଳେ ବର୍ଷା କେतବେଳେ ଶୀତ କେତବେଳେ ଖରା, କଣ ତତେ ଆଉ କହିବି? ଲାଗୁଛି ଯେମିତି ସବୁ ଋତୁ କିଏ ମିକ୍ସଚର କରିଦେଇଛି। କାଲି ଯେମିତି ଡ୍ରେସ୍ ଶୁଖଉଥିଲି ଖରାରେ, ଏମିତି ବର୍ଷା ହେଲା ଆଉ ଥରେ ଗାଧେଇ ପଡ଼ିଲି। ରାତିକି ଦେଖିଲା ବେଳକୁ ଜ୍ୱର। ଡକ୍ଟର କହିଲା ଜ୍ୱର କେମିତି ହେଲା? ମୁଁ କହିଲି ସାର୍ ଖରାକୁ ଯାଇଥିଲି ଜ୍ୱର ହେଇଗଲା। ଆଉ ଦିନେ ସେମିତି ଶୀତ ହଉଥାଏ, ଆମ ଗାଁ ସେ ସାହୁ ଘର ଝିଅ ବୁଲୁଥିଲା ବାହାରେ, ହଠାତ୍ ଏମିତି ଖରା ହେଲା ମୁଣ୍ଡ ବୁଲେଇଲା ହାମୁଡ଼ି ପଡ଼ିଲା। ଡାକ୍ତର ପାଖକୁ ନେଲେ, ଡାକ୍ତର ପଚାରିଲା ମୁଣ୍ଡ କାହିଁ ବୁଲେଇଲା? ସେ କହିଲା ଶୀତ ହଉଥିଲା ତ ବାହାରେ ଟିକେ ଏନ୍ଜୟ କରିଥିଲି ଆଉ। ଶଳା ଡାକ୍ତର ମୁଣ୍ଡ ଟିଣ, ସେ ଭାବୁଛି ଶୀତରେ କେମିତି ମୁଣ୍ଡ ବୁଲେଇବ। ଡାକ୍ତର ଚେକଅପ୍ କଲାବେଳେ ଜଣା ପଡ଼ିଲା ସେ 3 ମାସର ଗର୍ଭବତୀ, ସେଥିପାଇଁ ତା ମୁଣ୍ଡ ବୁଲଉଥିଲା। ଏକଥା ଶୁଣି ତା ଘର ଲୋକଙ୍କର ମୁଣ୍ଡ ବୁଲେଇଲାଣି। ତା ବାହାଘର 6 ମାସରେ, କେମିତି କଣ ହବ? ବହୁତ ବୁଝାବୁଝି ପରେ ଜଣା ପଡ଼ିଲା ସେ ଡାକ୍ତର ତାକୁ ମନେ ମନେ ଭଲ ପାଉଥିଲା। ତା ବାହାଘର ଭାଙ୍ଗିବ ବୋଲି ମିଛରେ କହିଥିଲା ସେ ଗର୍ଭବତୀ ବୋଲି। तापर कौन हला କଣ ଆଉ ହବ? ସେ ଡାକ୍ତର ମୁହଁକୁ ମୁହଁକୁ ସେକି ଦେଇଗଲେ। ଏମିତି ଜାଗାକୁ ମାଇଲେ ଯେ ଡାକ୍ତର ଏବେ ନିଜେ ପେସେଣ୍ଟ ହେଇଯାଇଛି। ଆଉ ଛାଡ଼ ସେ କଥା। ତେବେ ପରୀକ୍ଷା ଦେଇଥିଲେ କେମିତି କଣ ହେଲା? ପାସ୍ ହବଟି ନା ପୁଣି ଫେଲ୍ ହବା? ହଁ ପୁରା ଟାଇଟାନିକ ଫିଲ୍ମ ପରି ହେଇଛି ଆଉ। ମାନେ ପୁରା ଝାକାସ ହେଇଥିବ ଆଉ। ନା ରେ, ଫାଷ୍ଟରୁ ଭଲ ହେଲା, ଲାଷ୍ଟକୁ ଡୁବିଗଲା ଆଉ। ତାମାନେ ପୁଣି ଛାଡ଼ି ଜଗିବ ଆଉ। ହେ ତୁ ସେ ଛେଳି ନା ଧରନା, ଛେଳି ଜଗି ଜଗି ମୁଁ ନିଜେ ଛେଳି ପରି ଗନ୍ଧ ହେଲାଣି। ତୁ ସେ ଛେଳି କଥା ଶୁଣିଲେ ମୁଣ୍ଡରେ ହାତ ଦେବୁ। ଦିନେ କଣ ହେଇଛି ନା, ଆକ୍ଚୁଆଲି ମୋ ବୋଉକୁ ମମି ଡାକେ। ମୋର ଟିକେ ପାଠ ଅଛି ତ ସେଥିପାଇଁ ମୁଁ ଟିକେ ଇଂଲିଶ ଡାକେ ଆଉ। ଦିନେ ମୁଁ ବାହାରେ ଆସୁଛି, ମୋତେ ଭୋକ ଜୋରରେ। ମୋ ବୋଉକୁ ଡାକୁଛି ମମି ମମି ମୋତେ ଖାଇବାକୁ ଦେ। ମମି ମମି ଏତିକି କହିଲା ଭିତରେ 4ଟା ଛେଳି ଛୁଆ ଆସି ମୋ ପାଖରେ ହାଜର। ତାଙ୍କ ମନେ ମନେ ମୁଁ ତା ମା ମୋଟେ କ୍ଷୀର ପିଇବାକୁ ଆସିଛନ୍ତି। ହେଲେ ଟିକେ ବାଗେଇକି ରହିଥିବୁ, ଆଜିକାଲି ବୋଧଙ୍କ ଉପରେ ଭରସା ନାହିଁ। ଆର ବର୍ଷ ଗଣେଶ ପୂଜା କେମିତି ହେଲା? ହେ ଏଥର ଗଣେଶ ପୂଜା ପୁରା ବୋବାଲ ହେଇଥିଲା, ହେଲେ ଭସାଣି ବେଳକୁ ଟିକେ ଗଡ଼ବଡ଼ ହେଇଗଲା ଆଉ। ଆମ ଛୁଆ ତ ଜାଣିଥିବୁ ସବୁ ମଦୁଆ, ଭସାଣି ପଇସାରେ ମଦ ପିଇ ଦେଇଛନ୍ତି। ଡିଜେ ମାଲିକକୁ ଦେବାକୁ ପଇସା ନାହିଁ। ଡିଜେ ମାଲିକ ଯେମିତି ଏକଥା ଜାଣିଲା, ମା ଭଉଣୀ ନେଇ ଶୋଧିଲା, ଅଧା ରାସ୍ତାରେ ଡିଜେ ବନ୍ଦ। ଶଳା ପୋଲିସ କରୁଥିଲା ପଳେଇ ଆସିଲା, ଅଧେ ରାତିରେ ଡିଜେ ବଜାଉନ୍ତି ବୋଲି ଘୁରେଇ ଦୂରେଇ ଶିଖି ଦେଇଗଲା। ତା ସାଙ୍ଗକୁ ଫାଇନ୍ 1.5 ଲକ୍ଷ ଟଙ୍କା। ମୁଁ କ'ଣ ସେଟା ଅଛି ଗୋବର ହାତରେ ଲେଚିଲି। ଆଉ ନଈକନ୍ ଯିବେ ମାଡ଼ ପକେଇବାକୁ, ଗାଁ ଗାଡ଼ିରେ ପକେଇଲେ ଆଉ। ସକାଳେ ଉଠିଲା ବେଳକୁ 4 ଜଣଙ୍କୁ ଝାଡ଼ା, 12 ଜଣଙ୍କୁ ଜ୍ୱର। ତୋ ଭାଗରେ ଫାଇନ୍ କେତେ ପଡ଼ିଲା? ମୋର କ'ଣ ଅଛି, ବାପାଠୁ ଲୁଚିକି ଗୋଟେ ଖାସି ବିକି ଦେଲି 10,000ରେ। ଆଉ ଏବେ ସାଙ୍ଗମାନଙ୍କ ପାଇଁ କ'ଣ କହ? କ'ଣ କହିବି ଯେ, ଯଦି ଆମର ଏ କଥା ଆପଣମାନଙ୍କୁ ଟିକେ ବି ହସେଇଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଯଦି ଆଉ ଟିକେ ଲମ୍ବା ଭିଡ଼ିଓ ଦେଖିବାକୁ ଚାହାନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।